गडुची दिन बडुची सस्पेंस साइकोलॉजिकल एंट्री बढाईची सस्पेंस आदित्यक मृत्युकु नै नुआ खुलासा निर्बन्ध दिन हत्या धमक देथिले साइकोलॉजी आदित्यक एक तरफा प्रेम करूथिले साइकोलॉजी मानव प्रेमी आदित्य दास मृत्यु मामलारे साइकोलॉजिकु नै बडुची सस्पेंस आदित्यक मृत्यु पछरे साइकोलॉजिक हात थिबा आदित्यक बापा अभिजोग आनबा परे एबे आदित्यक मा मध्य एनै प्रतिक्रिया रखिछथि से कहिछथि सही रहस्यमय महिला जनक फोन करी बारंबार आदित्यक धमक देउथिले से आदित्यक एक तरफा प्रेम करथिले आदित्य तांकु बाहा नहले से मरिजबे बोली धमकाउथबा आदित्यक मा कहिछथि एपरिकि एक वीडियो करी मध्य धमकाइथिले एपरिकि निर्बन्ध दिन से खोला खोली धमक देइथिबा कहिछथि आदित्यक मा ଝିଅଟା ଯେହେତୁ ଆଗରୁ କହୁଥିଲା ହାତ କାଟିଦେବି ତତେ ନ ବାହାରେ ମୁଁ ତୁମକୁ ବାହାରି ପୁଅ କହୁଥିଲା ନା ନା ମୁଁ ତତେ ବାହାରିନି ସେ କହୁଥିଲା ନା ତୁମକୁ ବାହାରି ଏମିତି ସେଥିପାଇଁ ଆମେ ଭାବୁଛୁ ସେ ତ ବାହାରି ବୋଲି ଗିଫ୍ଟ କରିଥିଲା ବା ନହେଲା ଯେ ବୋଧେ ଆଉ କହୁଥିଲା ଠିକ ଜାଗାରେ ଠିକ ଲୋକ ଯାଇ ପହଞ୍ଚିବେ ତୁ ମରିବୁ ମରିବୁ କରୁଣାରେ ମରିବୁ ଏଇ ନିର୍ବନ୍ଧ ସରିଲା ପରେ ଏମିତି ଧମକି ଦେଉଥିଲା ତୁ ମରିବୁ ମରିବୁ କରୁଣା ଭିତରେ ମରିବୁ ତତେ ଠିକ ଜାଗାରେ ଠିକ ଲୋକ ଯାଇକି ପହଞ୍ଚିବେ ଏମିତି ଧମକି ଦଉଥିଲା ଆଗରୁ ତ ତୁମକୁ ନ ବାହାରେ ହାତ କାଟିଦେବି ଗୋଡ କାଟିଦେବି ଏମିତି କରିବି ମରିଯିବି ବୋଲେ ବୋଲି ତାକୁ ଆମେ ସାଇକୋ ଭଳିଆ ଆଉଛି ବାହା ନହେଲେ କହିଲେ ତୁ କାହିଁ ଜଣକୁ କହିବୁ ପର ପୁଅ ପରେ ତୋର କଣ ଅଧିକା ତତେ କଣ ଆମେ ସୁନା ମୋଦି କିଣିଦେଇଥିଲୁ କି ତେଲ କିଣିଦେଇଥିଲୁ କି ତୋ ବାପା ମା ଯାଇଥିଲୁ ଅନ୍ୟପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଠିକ ରାସ୍ତାରେ ଯାଉଥିବା କହିଛନ୍ତି ସଞ୍ଜୀବ ମାରିକ ସେ କହିଛନ୍ତି ଯେ ସୁଇସାଇଡ ନୋଟର ଚାରି ପୃଷ୍ଠାରୁ ଆଦିତ୍ୟ ସୁଇସାଇଡ କରିଥିବା ଜଣାପଡିଛି ବର୍ତ୍ତମାନ ଯାହା ପ୍ରମାଣ ଅଛି ହ୍ୟାଣ୍ଡ ରାଇଟିଂ ହେଲା ଚାରି ପୃଷ୍ଠାର ଆଉ ବହୁତ ସ୍ପଷ୍ଟ ଭାବରେ ଲିଖିଛି ସେଠି କ'ଣ ପ୍ରକାର ସନ୍ଦେହ ବି ହେବାର ଚାନ୍ସ ନାହିଁ ଫୋରେନ୍ସିକ୍ ଏକ୍ସପର୍ଟ ଯେଉଁ ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ ଏକ୍ଜାମିନ୍ କରନ୍ତି ବହୁତ ଗୁଡ଼ିକ ତା'ର ହ୍ୟାଣ୍ଡ ରାଇଟିଂ ଯିଏ ଆଡ଼ମିଟେଡ଼ ହ୍ୟାଣ୍ଡ ରାଇଟିଂ ହୁଏ ମାନେ କେଉଁଠି ସେ ନର୍ମାଲ ଢଙ୍ଗରେ ଲେଖିଥିବ ସେଇଟା କଲା ପରେ ଭଲ ପ୍ରକାରରେ ମାନେ ଆବାସୀ ହୋଇଯାଇଛି କି ସେ ତାର ହିଁ ଲେଖା ଗଡ଼ୁଛି ଦିନ ବଢୁଛି ସସ୍ପେନ୍ସ ଅଡ଼ୁଆ ହେବାରେ ଲାଗିଛି ଆଦିତ୍ୟ ଡେଥ ମିଷ୍ଟ୍ରି ହତ୍ୟା ନା ଆତ୍ମହତ୍ୟା ତା କେବେ ବି ଅସ୍ପଷ୍ଟ ଆଉ ଏହାର ଭିତରେ ରହସ୍ୟମୟୀ ମହିଳାଙ୍କ ଏଣ୍ଟ୍ରି ବଢାଇଛି ଦ୍ୱନ୍ଦ୍ୱ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ ଅର୍ଗନ୍ୟୁଜ୍